ଆଗାମୀ ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ଦୋକାନ ଘର, ଜରାଜୀର୍ଣ୍ଣ ମାର୍କେଟ, ଅସନ୍ତୋଷ ବ୍ୟବସାୟୀ, ବିଳମ୍ବରେ ଚେତିଛି ବିଏମ୍ସି, କାମରେ ଆସୁନି ୟୁନିଟ୍ 4 ସ୍ଥିତ ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ। 2010 ଉଦ୍ଘାଟନ ହୋଇଥିବା ଏହି ମାର୍କେଟ ଏବେ ଜରାଜୀର୍ଣ୍ଣ। ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ବିଏମ୍ସି ମେୟରଙ୍କ ୟୁନିଟ୍ 4 ପରିଦର୍ଶନ ସମୟରେ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ। ବିଏମ୍ସି ସହଭାଗିତାରେ ନିର୍ମିତ ଏହି କମ୍ପ୍ଲେକ୍ସ ନିର୍ମାଣର 14 ବର୍ଷ ପରେ ମଧ୍ୟ ସମସ୍ତ ଦୋକାନ ଘର ବନ୍ଦ ହୋଇ ପଡ଼ିରହିଛି। ଦୋକାନ ଘର ପିଛା ଅତ୍ୟଧିକ ଦାମ୍ ନେଉଥିବା କାରଣରୁ ବ୍ୟବସାୟୀ ମୁହଁ ଆଡ଼ଉଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟୁତ୍ ସରବରାହ, ସଫେଇ, ଟଏଲେଟ୍ର ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଦୋକାନ ନେବାକୁ ରାଜି ହେଉନାହାନ୍ତି। ସେଥିପାଇଁ ନିର୍ମାଣର 14 ବର୍ଷ ପରେ ମଧ୍ୟ ଏବେ ବି 83 ଦୋକାନ ଘର ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଦୀର୍ଘଦିନ ପରେ ଚେତିଛି ବିଏମ୍ସି। ଏଠି ଦୋକାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ଦୋକାନୀମାନେ ମଧ୍ୟ କହୁଛନ୍ତି ଯେ ତାଙ୍କର ସେଫ୍ଟି କିଛି ନାହିଁ। ଏଠି ରାତିରେ ଲାଇଟ୍ ଜଳୁନି, ଏଠି ନିଶାଡ଼ିମାନେ ଆସିକି ମଦ ଖାଉଛନ୍ତି, ଆଉ ଏଠି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇକି ଆମେ ଯଦି ମାର୍କେଟ ଦୋକାନ ଦେଇଦେବା, ସେମାନେ କରୁନାହାନ୍ତି ସେଇଥିପାଇଁ। ତେଣୁ ତାଙ୍କର କେମିତି ଡ୍ରେନେଜ୍ ପ୍ରପର୍ଲି ହେବ, କେମିତି ୱାସରୁମ୍ଟା ଭଲ ରହିବ, କେମିତି ଲାଇଟିଂ ହେବ, କେମିତି ସିକ୍ୟୁରିଟି ରହିବ, ତା ସହିତ ଏଠି ଗୋଟେ କେମିତି ଫୁଟଫଲ୍ଟା ଅଧିକ ହେବ ଦୋକାନଙ୍କର, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। କାରଣ ତଳେ ଯେଉଁ ଜାଗା ରହୁଛି ସେଠି ଆମେ କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ବେଶୀ ସମୟ ଏଠି ଯେଉଁ ଲୋକମାନେ କେମିତି ଆସିବେ ସେଥିପାଇଁ ଆମେ କିଓସ୍କ ସବୁ କରିବୁ। ଯେବେ ବି ପଚାରିଛି ସାର୍ କେବେ ଦୋକାନ ଘର ଖୋଲିବା, କେବେ ଦୋକାନ ଘର ଖୋଲିବା, ଆଉ 15 ଦିନ ପରେ ଖୋଲିବା, ଆଉ ମାସେ ପରେ ଖୋଲିବା, ଏମିତି ହେଇକରି ଆ ଭିତରେ 12 ବର୍ଷ ବିତିଗଲାଣି। ଏବଂ ମଣିଷ ଯାହା ଚିନ୍ତାଧାରା କରିକିରି ଏଠି ନେଇଥିଲା ଯେ ଜୀବନରେ କିଛି ଗୋଟେ କରିବା, ଆଗକୁ ଯିବା, କିନ୍ତୁ ପଇସା ଗଲା, ସମୟ ଗଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ସେଇ ସେମ୍ ଆନ୍ସର୍, ସେମ୍ କ୍ୱେଶ୍ଚିନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହୋଇପାରୁନାହିଁ। ପଞ୍ଚଦୀପ ମାର୍କେଟ ସ୍ଥିତି ସମୀକ୍ଷା କରିବା ସହ ୟୁନିଟ୍ 4 ହାଟ ବୁଲି ସ୍ଥିତି ପରିଦର୍ଶନ କରିଥିଲେ ମେୟର ଏବଂ ଅଧିକାରୀ। ହାଟ ମଧ୍ୟରେ ଥିବା 231 ଦୋକାନ ଘର ଏବଂ 195 ଖୋଲା ପିଣ୍ଡିର ମରାମତି କରାଯିବ। ଏହା ବାଦ ହାଟରେ ଖୋଲା ପଡ଼ିଆରେ ବ୍ୟବସାୟ କରୁଥିବା 297 ଜଣ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ଭାବେ ହାଟରେ ଥଇଥାନ କରାଯିବା ନେଇ ସୂଚନା ଦେଇଛନ୍ତି ମେୟର। ସେପଟେ ଦୋକାନୀମାନଙ୍କର ସୁବିଧା, ଅସୁବିଧା ଏବଂ ଆବଶ୍ୟକ ଥିବା କାମକୁ ବିଏମ୍ସି ତୁରନ୍ତ ଧ୍ୟାନ ଦେବାକୁ ଗୁରୁତ୍ୱ ଦେଇଛନ୍ତି ବ୍ୟବସାୟୀ ସଂଘ ସମ୍ପାଦକ। ଏଠାକାର ଯଦି ସିଚୁଏସନ୍ ଦେଖିବା ବହୁତ ମିଜରେବୁଲ୍ ରହିଛି। ଆମେ ଅନେକ ସମୟରେ କୋସିସ୍ କରିଛୁ କିନ୍ତୁ ସେଇଟା ହୋଇପାରିନି। ଏବେ ଆମେ ଚେଷ୍ଟା କରୁଛୁ ତାକୁ କେମିତି ମଡର୍ଣ୍ଣାଇଜ୍ କରିବୁ ଟିକେ, ମାନେ ଆଟଲିଷ୍ଟ ହାଇଜିନିକାଲି ସପ୍କିପର୍ମାନେ ରହିବେ, ସେଫ୍ଟି ରହିବ ତାଙ୍କର। କାରଣ ଯେଉଁଭଳି ଭାବରେ ପଲିଥିନ୍ ସବୁ ଲଗାଇଛନ୍ତି, ଯଦି ଆଉ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହୋଇଛି, ଯଦି ନିଆଁ ଲାଗିବ କୌଣସି ଉପାୟରେ ମଧ୍ୟ ଦମକଳ ଗାଡ଼ି ତା ଭିତରେ ପଶିପାରିବନି। କିନ୍ତୁ ଯେତେବେଳେ ଡିଜାଇନ୍ ହୋଇଥିଲା, ମାନେ ଇଟ୍ ୱାଜ୍ ୱେଲ୍ ପ୍ଲାନ୍ଡ, ବହୁତ ସୁନ୍ଦର ଭାବରେ ହୋଇଥିଲା। ପାର୍କିଂ ସୁବିଧା, ବାଉଣ୍ଡ୍ରି ୱାଲ୍ ଏବଂ ଯେଉଁଠି ମାର୍କେଟ ଭିତରେ ଯେଉଁ ଇନର ରୋଡ଼୍ଗୁଡ଼ା ଯେଉଁ କଷ୍ଟମର ଯିବା ପାଇଁ ଯେଉଁଗୁଡ଼ା ଟିକେ ଟିକେ ସବୁ ବ୍ୟବସାୟୀ ଭାଇମାନେ ତାଙ୍କର ଆଲଟମେଣ୍ଟରୁ ଅଧିକା ଟିକେ ଟିକେ ବଢ଼ିକି ଏନକ୍ଲୋଜ୍ କରିଛନ୍ତି, ସେଗୁଡ଼ାଙ୍କୁ ଆମକୁ କହିଲେ ଟିକେ ତାଙ୍କୁ କହିବାକୁ ଛାଡ଼ିବା ପାଇଁ, କିନ୍ତୁ କରିକିରି ତାହାର ଯାହା ଯାହା ହେବ, ପ୍ଲସ୍ ଏଇ ଯେଉଁ ମାର୍କେଟ ଆମର ବନ୍ଦ ହେଇକି ଅଛି ତ ସେଇଟା କେମିତି ଖୋଲା ହେବ, ଏଇସବୁ ବ୍ୟବସ୍ଥା ଚାରିପଟେ ଆମର କେମିତି କିଓସ୍କ ଘର, ଭେଣ୍ଡିଂ ଜୋନ୍ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେ ବାବଦରେ ମ୍ୟାଡ଼ାମ୍ ଆସିକି ଆଜି ମେୟର ମ୍ୟାଡ଼ାମ୍ ଆଜି ଭିଜିଟ୍ କଲେ, ପ୍ରତିଶ୍ରୁତି ଦେଇଛନ୍ତି ଯଥା ଶୀଘ୍ର କରିବା ପାଇଁ। ଖୁବ୍ ଶୀଘ୍ର ୟୁନିଟ୍ 4 ହାଟକୁ ନବୀକରଣ କରାଯିବ। ଯେଉଁ ଦୋକାନୀ ବିନା ଅନୁମତିରେ ଘର କରିଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।